ସମସ୍ତଙ୍କୁ ନମସ୍କାର। ଗୋଟେ ନୂଆ ଭିଡିଓକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କ ପିଲା ଏ ବର୍ଷ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏ ବର୍ଷ ଠାରୁ ଆପଣଙ୍କର ପଞ୍ଚମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହବ, ଅର୍ଥାତ୍ ପାସ୍ ଫେଲ୍ର ବ୍ୟବସ୍ଥା କରାଯାଇଛି। ଏ ବାବଦୀୟ ସୂଚନା ମଧ୍ୟ ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପୂର୍ବରୁ ଭିଡିଓ କରି ଜଣେଇଥିଲି। ତ ଆଜିର ଏହି ଭିଡିଓରେ ଆମେ ଆପଣଙ୍କର ସେଇ ପଞ୍ଚମ ଶ୍ରେଣୀ ବୋର୍ଡ ପରୀକ୍ଷା ନିମନ୍ତେ ଯୋଉ ଆପଣଙ୍କର ମାତୃଭାଷା ବା ଓଡ଼ିଆ ସବଜେକ୍ଟଟି ରହିଛି, ସେଥିରୁ ଆପଣମାନଙ୍କୁ ମୌଖିକ ପ୍ରଶ୍ନ କଣ ପଚରାଯିବ ପରୀକ୍ଷାରେ, ସେଇଥିରୁ ଆମେ କେତୋଟେ ସାମ୍ପଲ କୋଶ୍ଚିନ୍ ଡିସ୍କସନ କରିବା ବା ଅଭ୍ୟାସ ପ୍ରଶ୍ନ ମାନଙ୍କର ଆଲୋଚନା କରିବା। ଆଜିର କ୍ଲାସରେ ଡିସ୍କସନ କରାଯାଉଥିବା କୋଶ୍ଚିନ୍ସ ଭଳି ଆପଣମାନଙ୍କର ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିବ। ତେଣୁ ସମସ୍ତେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଅନୁରୋଧ। ଏବଂ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆସନ୍ତା ମାର୍ଚ୍ଚ ମାସ 6 ତାରିଖ ଏବଂ 7 ତାରିଖ, ଏହି 2 ଦିନ ଆପଣଙ୍କର ସ୍କୁଲରେ ମୌଖିକ ପରୀକ୍ଷା ଆପଣଙ୍କର ଅନୁଷ୍ଠିତ ହବ ବା ଓରାଲ ଟେଷ୍ଟ ହବ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ମୌଖିକ ପରୀକ୍ଷା ହବ। ବାକି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର କୌଣସି ମୌଖିକ ପରୀକ୍ଷା ନାହିଁ। ତେଣୁ ଆଜିର ଏହି ଭିଡିଓରେ ମୁଁ ସ୍ପେସିଫିକାଲି କ୍ଲାସ 5 ପାଇଁ ଆପଣଙ୍କର ଓଡ଼ିଆ ସବଜେକ୍ଟର କେତୋଟିଏ ମୌଖିକ ଆପଣଙ୍କର ପରୀକ୍ଷାର ପ୍ରଶ୍ନ ନେଇ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ସବୁଗୁଡାକୁ ଦେଖନ୍ତୁ, ଜାଣିପାରିବେ ଯେ ଆପଣମାନଙ୍କର କେମିତିକା କୋଶ୍ଚିନ୍ ଆସିବ। ପ୍ରଥମେ ଆପଣମାନଙ୍କୁ ମୁଁ ଏହି ମୌଖିକ ପିଲାମାନେ ପ୍ରଶ୍ନ, କେମିତିକା ପ୍ରଶ୍ନ ଟିଚର ମାନେ ଆପଣଙ୍କୁ ପଚାରିବେ, ଟିକେ କହିଦଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ତ ଆପଣଙ୍କର ବିଷୟ ପିଲାମାନେ ହଉଛି ଓଡ଼ିଆ ଏବଂ ଆପଣଙ୍କର ପଞ୍ଚମ ଶ୍ରେଣୀର ମୌଖିକ ପ୍ରଶ୍ନ। ଓକେ, ଏଗୁଡ଼ିକ ପିଲାମାନେ ହଉଛି ସାମ୍ପଲ କୋଶ୍ଚିନ୍ସ। ତ ଏଇଭଳି ପ୍ରଶ୍ନ ହିଁ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ତ ପ୍ରଥମେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ମୌଖିକରେ ଆପଣଙ୍କର ଓଡ଼ିଆରେ କେମିତିକା କୋଶ୍ଚିନ୍ ପଚରାଯିବ। ଏଠି କୁହାଯାଉଛି କି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଯେକୌଣସି ଗୋଟିଏ ଅନୁଚ୍ଛେଦ କିମ୍ବା କବିତାକୁ ପଢିବାକୁ ଦେବେ। ଓକେ, ତ ଆପଣଙ୍କ ଟିଚର ଆପଣଙ୍କର ଯେକୌଣସି ଗୋଟେ ଅନୁଚ୍ଛେଦକୁ କିମ୍ବା ଗୋଟେ କବିତାକୁ ପଢିବାକୁ ଦେବେ। ମନେ ରଖନ୍ତୁ, ଏଇ କବିତା ବା ଏଇ ଅନୁଚ୍ଛେଦଟି ଆପଣଙ୍କର ପାଠ୍ୟ ପୁସ୍ତକରେ ଥାଇପାରେ କିମ୍ବା ପାଠ୍ୟ ପୁସ୍ତକ ବାହାରୁ ମଧ୍ୟ ହୋଇପାରେ। ଓକେ, ଆପଣମାନେ ୟାକୁ ଉଚ୍ଚ ପଠନ କରିବେ, ପ୍ରଥମେ ତାକୁ ରିଡିଂ କରିବେ, ତାପରେ ସେଥିରୁ ଆପଣମାନଙ୍କୁ କେତୋଟିଏ ପ୍ରଶ୍ନ ଟିଚର ଆପଣଙ୍କୁ ପଚାରିବେ, ସେଗୁଡ଼ିକର ଉତ୍ତର ଆପଣମାନଙ୍କୁ ମୌଖିକରେ ଦେବା ପାଇଁ ପଡିବ। ମନେ ରଖନ୍ତୁ ପିଲାମାନେ, ଆପଣଙ୍କର ଓଡ଼ିଆରେ ମୌଖିକର 10 ମାର୍କର ଆପଣଙ୍କର ପରୀକ୍ଷା ହବ। ଓକେ, 10 ମାର୍କସ ଆସିବ। ତା ସହିତ ଆପଣମାନଙ୍କୁ ମଧ୍ୟ ଆଉ କଣ ପ୍ରଶ୍ନ ପଚରାଯିବ? କୁହାଯାଉଛି କି ପାଠ୍ୟପୁସ୍ତକ ବାହାର ପ୍ରସଙ୍ଗ, ଯେମିତିକି ଅନୁଚ୍ଛେଦ ତଥା କବିତା ତଥା ଗପ କିମ୍ବା ପୋଷ୍ଟର ଇତ୍ୟାଦି ଆପଣଙ୍କୁ ମଧ୍ୟ ପଢିବାକୁ ଦିଆଯିବ ବା ଅଭ୍ୟାସ କରିବା ପାଇଁ ଦିଆଯିବ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଠ୍ୟପୁସ୍ତକ ବାହାରେ ବିଭିନ୍ନ ପ୍ରକାର ଚିତ୍ର ଦେଇ ଚିତ୍ର ସମ୍ପର୍କିତ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବେ। ତାହେଲେ ଜାଣିପାରିଲେ ତ, ଆପଣଙ୍କୁ କୌଣସି ଗୋଟେ ଚିତ୍ର ଦିଆଯାଇଥିବ, ସେ ଚିତ୍ରକୁ ଆପଣ ବର୍ଣ୍ଣନା କରିବେ ତଥା ସେ ଚିତ୍ରରୁ ଆପଣଙ୍କୁ ପ୍ରଶ୍ନ ପଚରାଯିବ, କିମ୍ବା ଆପଣଙ୍କୁ ଗୋଟେ ଅନୁଚ୍ଛେଦ ବା କବିତା ଦିଆଯିବ। ସେଗୁଡ଼ିକ ଆପଣଙ୍କ ବହିର ବିଷୟ ହୋଇପାରେ କିମ୍ବା ବାହାରୁ ମଧ୍ୟ ହେଇପାରେ। ଓକେ, ଏବେ ଆପଣ ଦେଖନ୍ତୁ, କେତେ ଗୋଟେ ସାମ୍ପଲ କୋଶ୍ଚିନ୍ ଆପଣଙ୍କୁ ମୁଁ ଦେଖଉଛି। ଠିକ ଅଛି, ଧ୍ୟାନ ସହକାରେ ଦେଖନ୍ତୁ। ମୌଖିକ ପରୀକ୍ଷା ପିଲାମାନେ 10 ମାର୍କର ହେଲା। ପ୍ରଥମେ ଗୋଟେ ଅନୁଚ୍ଛେଦ ମୁଁ ଆପଣଙ୍କୁ ଦେଖଉଛି ଏବଂ ସେ ଅନୁଚ୍ଛେଦରୁ କେମିତିକା କୋଶ୍ଚିନ୍ ଆପଣଙ୍କୁ ପଚରାଯିବ, ତାହା ମଧ୍ୟ ଆପଣ ଦେଖନ୍ତୁ। କହିଲା କି ଅନୁଚ୍ଛେଦଟିକୁ ଉପଯୁକ୍ତ ବିରାମ ଚିହ୍ନ ସହ ପଢ। ଏଇଟା ପିଲାମାନେ ପଢିବା ପାଇଁ ଆପଣଙ୍କୁ 1 ନମ୍ବର ଦିଆଯିବ। ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। ଓକେ, ଆପଣମାନେ ବିରାମ ଚିହ୍ନ ଦେଇ ଦେଇ ପଢିବେ। ଯୋଉଠି ପିଲାମାନେ ଫୁଲ ଷ୍ଟପ୍ ଥିବ, ଯୋଉଠି ଆପଣଙ୍କର କମା ଥିବ, ସେଠି ଆପଣ ଅଟକିବେ। କ୍ଷଣ ଜନ୍ମା ପ୍ୟାରୀମୋହନଙ୍କର ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ଓକେ, ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ସେ ନିଜର କରିନେଇଥିଲେ ଉତ୍କଳର ଭାଷା ଏବଂ ସଂସ୍କୃତିକୁ। ଫଳରେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗୀ କରିଦେଇଥିଲେ। ଠିକ ଅଛି, ତ ଇଏ ପିଲାମାନେ ହଉଛି ଗୋଟେ ଅନୁଚ୍ଛେଦ। ଏମିତିକା ଗୋଟେ ଅନୁଚ୍ଛେଦ ଆପଣଙ୍କ ଟିଚର ଆପଣଙ୍କୁ ପଢିବା ପାଇଁ କହିବେ। ଓକେ, ମୁଁ ପିଲାମାନେ କେବଳ ଆପଣଙ୍କୁ ସାମ୍ପଲ କୋଶ୍ଚିନ୍ ଦେଖେଇବି, କୌଣସି ଆନ୍ସର ଏ ଭିଡିଓରେ କହିବି ନାହିଁ। ଆପଣମାନେ ଜାଣି ରଖିବା ଦରକାର ଯେ ପରୀକ୍ଷାରେ କେମିତି କୋଶ୍ଚିନ୍ ଆସିବ। ହେଲା ତ, ଆପଣଙ୍କର ଗୋଟେ ଆଇଡିଆ ପଳେଇ ଆସିଲେ କୌଣସି ଆପଣଙ୍କୁ ଆଉ ଡର ଲାଗିବ ନାହିଁ ପରୀକ୍ଷା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଟିଚର ଗୋଟେ ପଢିବା ପାଇଁ କହିବେ ପ୍ୟାସେଜ, ତାପରେ ପିଲାମାନେ ସେଥିରୁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବେ। ଯେମିତି ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ କଣ ରହିଛି। ଏଇ ପିଲାମାନେ ପ୍ରତ୍ୟେକ ପ୍ରଶ୍ନ ହଉଛି ଆପଣଙ୍କର। 1 ମାର୍କର ହେଲା। ତ ପ୍ୟାସେଜଟାକୁ ପଢିବେ, 1 ମାର୍କ। ଏଠି ନଅଟା କୋଶ୍ଚିନ୍ ଦେଇଥିବ, ଟୋଟାଲ 10 ମାର୍କ। ଠିକ ଅଛି। କହିଲା କି ପ୍ୟାରୀମୋହନ କେତେ ବର୍ଷ ବଞ୍ଚିଥିଲେ? ଓକେ। ଓଡ଼ିଶାର କେଉଁ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅବଦାନ ଥିଲା? ଠିକ ଅଛି। ଦେଖିପାରୁଛନ୍ତି, ଏଭଳିଆ କୋଶ୍ଚିନ୍ ଆପଣଙ୍କୁ ପଚରାଯିବ ମୌଖିକରେ। ପ୍ୟାରୀମୋହନଙ୍କର ଜୀବନ କାଳ କିପରି ଥିଲା? ପ୍ୟାରୀମୋହନ କାହାକୁ ଆପଣାର କରିନେଇଥିଲେ? ପ୍ୟାରୀମୋହନଙ୍କୁ ଓଡ଼ିଶାବାସୀ କାହିଁକି ମନେ ରଖିଛନ୍ତି? ଏହି ଅନୁଚ୍ଛେଦରେ ଓଡ଼ିଶା ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଓଡ଼ିଆ ଜାତିର ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ, ଏହା କାହିଁକି କୁହାଯାଇଛି? ଯେପରି ଅନ୍ତରରୁ ଆନ୍ତରିକ, ସେପରି ଭାବରେ ସମାଜରୁ କଣ ହେବ? ତୁମେ ଓଡ଼ିଶା ପାଇଁ କଣ କରିପାରିବ? ତ ଏମିତି ପିଲାମାନେ, ଆପଣମାନଙ୍କୁ ମୌଖିକ ଆକାରରେ ପ୍ରଶ୍ନ ପଚରାଯିବ। ପ୍ୟାସେଜକୁ ପଢିଲେ 1 ମାର୍କ ଏବଂ ଏଇ ଯୋଉ ନଅଟା କୋଶ୍ଚିନ୍ ଅଛି, ତା ମଧ୍ୟରୁ ଆପଣ ଯେତେଟା କୋଶ୍ଚିନ୍ ଠିକ କରିବେ, ଆପଣଙ୍କୁ ସେତିକି ମାର୍କ। ତ ଟୋଟାଲ ଆପଣଙ୍କର 10 ମାର୍କ ରହୁଛି ପିଲାମାନେ, ଓଡ଼ିଆର ମୌଖିକ। ଠିକ ଅଛି। ମୁଁ କଣ କହିଥିଲି ଆପଣଙ୍କୁ? ପ୍ୟାସେଜ ପଚରାଯିବ, ନଚେତ କବିତା ମଧ୍ୟ ପଚରାଯିବ, ନହେଲେ ଚିତ୍ର ଦେଖିକି ସେଥିରୁ କୋଶ୍ଚିନ୍ ପଚରାଯିବ। ତ ଇଏ ଗୋଟେ ପ୍ୟାସେଜର ଆପଣଙ୍କୁ ମୁଁ ସାମ୍ପଲ କୋଶ୍ଚିନ୍ ଦେଖେଇଲି। ଏବେ ଚାଲନ୍ତୁ ପିଲାମାନେ, ଗୋଟେ କବିତାର ଆମେ ସାମ୍ପଲ ଦେଖିବା। ହେଲା, ଏଠି ଦେଖନ୍ତୁ ଆପଣଙ୍କୁ କଣ କହୁଛି। କହିଲା କି ପଦଟିକୁ ପଢ ଓ ଆବୃତ୍ତି କର। ଏଠି ପିଲାମାନେ, ଆପଣମାନଙ୍କୁ ଗୋଟେ କବିତା ଦିଆଯାଇଛି। ବାର ବାର ହୋଇ ଶୁଭୁଚି ଡାକ ହିରଣ୍ୟକ ହିରଣ୍ୟକ, ମୂଷିକ ରାଜ ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲା ଉଭା, ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ଏହିପରି ଭାବରେ ଆପଣଙ୍କ ବହିରେ ଯୋଉ ସବୁ ପିଲାମାନେ କବିତା ଅଛି, ସେଥିରୁ ଆପଣଙ୍କୁ ପ୍ରଶ୍ନ ପଚରାଇପାରେ କିମ୍ବା ଟିଚର ବହି ବାହାରୁ ମଧ୍ୟ ଗୋଟେ ଛୋଟ କବିତାରୁ ଆପଣଙ୍କୁ ଆବୃତ୍ତି କରିବା ପାଇଁ କହିପାରନ୍ତି। ହେଲା, ତ ଏଥିରୁ ପିଲାମାନେ କେମିତିଆ କୋଶ୍ଚିନ୍ ଆପଣଙ୍କୁ ପଚରାଯିବ, ତାହା ମଧ୍ୟ ଚାଲନ୍ତୁ ଟିକେ ନଜର ପକେଇବା। ଧ୍ୟାନ ଦିଅନ୍ତୁ। ଆପଣ ଯଦି ଆବୃତ୍ତି କରିକି ସଠିକ ଆକାରରେ ତାକୁ ପଢିବେ, ତା ପାଇଁ 1 ମାର୍କ। ଆଉ ଆପଣ ଏଇ ଯୋଉ ପ୍ରଶ୍ନ ପଚରାଯିବ, ସେ ପ୍ରଶ୍ନ ପାଇଁ ମଧ୍ୟ ଆପଣଙ୍କର ପ୍ରତ୍ୟେକ 1 ମାର୍କ ମିଳିବ। କହିଲେ କି କବିତାରେ ହିରଣ୍ୟକ ବୋଲି କାହାକୁ ସମ୍ବୋଧନ କରାଯାଇଛି? କାହାର ଜୀବନ ବିପଦରେ ପଡିଥିଲା? ଏହି କବିତାରେ ଆମ ଜୀବନ ରଖ, ଏକଥା କିଏ କହିଛନ୍ତି? ମୂଷିକରାଜ କାହିଁକି ବାହାରକୁ ଆସିଲେ? ଓକେ। ଏମିତିକା ପିଲାମାନେ କୋଶ୍ଚିନ୍ସ ଆପଣମାନଙ୍କୁ ଟିଚର ଆପଣଙ୍କର ମୌଖିକ ପରୀକ୍ଷାରେ ପଚାରିବେ। ଆଉ ଦେଖନ୍ତୁ, ଆଉ କଣ ପିଲାମାନେ କୋଶ୍ଚିନ୍ସ ହେଇଛି। କପୋତରାଜ ମୂଷିକରାଜକୁ କାହିଁକି ଡାକିଲେ? ମୂଷିକରାଜ କାହିଁକି ଆଶ୍ଚର୍ଯ୍ୟ ହୋଇଗଲେ? କବିତାରେ ବ୍ୟବହାର ହୋଇଥିବା ବାର ବାର ସ୍ଥାନରେ ତୁମେ କେଉଁ ଶବ୍ଦ ବ୍ୟବହାର କରିପାରିବ? ତାମାନେ ଗ୍ରାମାଟିକାଲ କୋଶ୍ଚିନ୍ ମଧ୍ୟ ପିଲାମାନେ ରହୁଛି। କେବଳ ଆପଣଙ୍କର ଅନୁଚ୍ଛେଦ ବା କବିତା ସମ୍ବନ୍ଧୀୟ ପ୍ରଶ୍ନ ସହିତ ଆପଣଙ୍କୁ ଗୋଟେ ଦିଟା ଗ୍ରାମାଟିକାଲ କୋଶ୍ଚିନ୍ସ ମଧ୍ୟ ପଚରାଯିବ, ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନ। ମୂଷିକରାଜ ହେ ବନ୍ଧୁ ମୋର, ଏଠାରେ ମୋର କହିବାର ଉଦ୍ଦେଶ୍ୟ କଣ ହୋଇଥିଲା ବୋଲିକି ତୁମେ ଭାବୁଛ? ଓକେ। ଏଇପରି ଭାବରେ ଆପଣ ମାନେ କଣ କରିବେ? କବିତାକୁ ପଢିବେ, ପଢିବା ପାଇଁ 1 ମାର୍କ, ଆଉ ନଅଟି ପ୍ରଶ୍ନ ସେଥିରୁ ପିଲାମାନେ ଆପଣଙ୍କୁ ଟିଚର ପଚାରିବେ। ହେଲା, ଟୋଟାଲ 10 ମାର୍କ। ବୁଝିପାରୁଛନ୍ତି? ଦେଖନ୍ତୁ, ଏବେ ପିଲାମାନେ ଚାଲନ୍ତୁ ଗୋଟେ ଚିତ୍ରର ପିଲାମାନେ ଆମେ ସାମ୍ପୁଲ ଦେଖିବା। ମୁଁ କଣ କହିଥିଲି ଆପଣଙ୍କୁ? ଇଦର ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବେ, ନହେଲେ ଆପଣଙ୍କୁ ଗୋଟେ କବିତା ପଢିବା ପାଇଁ କୁହାଯିବ, ନହେଲେ ଗୋଟେ ଅନୁଚ୍ଛେଦ। ଏଇ ତିନିଟାଙ୍କ ଭିତରୁ ଗୋଟେ, ତିନିଟାଙ୍କ ନୁହଁ, ତିନିଟାଙ୍କ ଭିତରୁ ଯେକୌଣସି ଗୋଟେ ଆପଣଙ୍କ ଦ୍ଵାରା କରାଯିବ। ହୁଏତ କୋଉ ପିଲାକୁ ଗୋଟେ ଅନୁଚ୍ଛେଦ ପଚରାଯିବ, ହୁଏତ କୋଉ ପିଲାକୁ ଚିତ୍ର ପଚରାଯିବ, ହୁଏତ କୋଉ ପିଲାକୁ ଆପଣଙ୍କର କବିତା ପଚରାଯିବ। ସମସ୍ତଙ୍କୁ ସମାନ ମଧ୍ୟ ପଚରାଇ ନ ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣ ମାନେ ଦେଖନ୍ତୁ, ଚିତ୍ର ଦେଖି ପ୍ରଶ୍ନ ଗୁଡିକର ଉତ୍ତର କୁହ। ହେଲା, ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। ଏଠି ପିଲାମାନେ ଗୋଟେ ଆପଣଙ୍କୁ ଚିତ୍ର ଦିଆହେଇଛି। ଏଇପରି ଭାବରେ ଟିଚର ମଧ୍ୟ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବେ ଏବଂ ଏଇ ଚିତ୍ରକୁ ଦେଖିକି ଆପଣଙ୍କୁ କେତେ ଗୋଟେ ପ୍ରଶ୍ନ ପଚରାଯିବ। ଦେଖନ୍ତୁ, କୋଶ୍ଚିନ୍ସ ଗୁଡ଼ିକ କଣ ରହିଛି। ପ୍ରଶ୍ନ ପଚାରିଛି କି ଚିତ୍ରରେ ତୁମେ କଣ ସବୁ ଦେଖୁଛ? ଚିତ୍ରରେ ତୁମେ କଣ ସବୁ ଦେଖୁଛ? ଏହା କେଉଁ ସମୟର ଦୃଶ୍ୟ? ଏହା କେଉଁ ସମୟର ଦୃଶ୍ୟ? ଚିତ୍ରରେ କେଉଁ ସମୟର ଦୃଶ୍ୟକୁ ଆପଣଙ୍କର ରିପ୍ରେଜେଣ୍ଟ କରାଯାଇଛି? ଏହା ଦିନ ବେଳର ନା ରାତି ବେଳର ଦୃଶ୍ୟ ଏବଂ କାହିଁକି? ହରିଣ ମାନେ କଣ କରୁଛନ୍ତି? ହରିଣ ମାନେ ଜଙ୍ଗଲରେ ଖୁସିରେ କିମ୍ବା ଭୟରେ ଅଛନ୍ତି କି? କାହିଁକି? ତୁମେ ଏହିଭଳି ଜଙ୍ଗଲକୁ ବୁଲିବାକୁ ଗଲେ କଣ ସବୁ ଦେଖିବାକୁ ପାଇବ? ଓକେ। ଏହିପରି ଭାବରେ କୋଶ୍ଚିନ୍ସ ପିଲାମାନେ ଟିଚର ଆପଣମାନଙ୍କୁ ଚିତ୍ର ଦେଖେଇକି ପଚାରିବେ। ଠିକ ଅଛି। ତ ଆଶା କରେ ଯେ ଏହି ଭିଡିଓ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିଥିବେ ଯେ ଆପଣଙ୍କର ଏ ବର୍ଷ ପଞ୍ଚମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଓଡ଼ିଆ ବା ମାତୃଭାଷା ଯୋଉ ସବଜେକ୍ଟ ରହିଛି, ସେଥିରୁ ଯୋଉ 10 ମାର୍କର ମୌଖିକ ପରୀକ୍ଷା ହବ ଆପଣଙ୍କର ମାର୍ଚ୍ଚ ମାସ 6 ତାରିଖ ଏବଂ 7 ତାରିଖରେ, ତ କେମିତି କୋଶ୍ଚିନ୍ସ ପିଲାମାନେ ଆପଣଙ୍କୁ ପରୀକ୍ଷାରେ ପଚରାଯିବ, ଟିଚର ମାନେ ଆପଣଙ୍କୁ କେମିତିକା କୋଶ୍ଚିନ୍ ପଚାରିବେ। ଯେହେତୁ 10 ମାର୍କ, ତେଣୁ ଆପଣମାନେ ଯଦି ଜାଣିଦେଲେ କୋଶ୍ଚିନ୍ ପାଟର୍ନ କଣ, କେମିତି ସାମ୍ପଲ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖେଇଦେଲି, ଆପଣଙ୍କୁ ଆଉ ଡର ଲାଗିବ ନାହିଁ। ଆପଣ ନିଜକୁ ସେ ଅନୁସାରେ ଏବେଠାରୁ ପ୍ରିପାରେସନ କରିକି ଆପଣମାନଙ୍କର ପରୀକ୍ଷା ପାଇଁ ରେଡି ହେବେ। ଆଗକୁ ମଧ୍ୟ ଅଦର ସବୁ ସବଜେକ୍ଟର। ଉଭୟ ମୌଖିକ ଏବଂ ଲିଖିତର ସାମ୍ପୁଲ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତେଣୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଜ ମନର କଥା ଲେଖି ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଭେଟ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much. God bless you all. Jay Hind, Vande Utkal Janani.